ଲୋକମାନେ କେତେ ଆସିଛନ୍ତି ସବୁ ଡରିକି ଦେଇ ଦେଖନ୍ତୁ ଆମ ଗାଁକୁ ଗୋଟେ ମାଙ୍କଡ଼ ଆସିଛି, କେତେ ସୁନ୍ଦର ଆମ୍ବ ଗୋଟେ ତାକୁ ଦେଇଛୁ ଆମେ, ସେ ଖାଉଛି। ଦେଖନ୍ତୁ କେମିତି ଖାଉଛି, ଆଉ ପୁରା ସିଏ ଏକେଲା ବଣ ଭିତରେ ସେ କେମିତି ଖାଉଛନ୍ତି। ପୁରା କୁଆଡ଼େ ଆସିଥିଲେ ସେ, ବୁଲିଗଲେ ବୋଧେ ତାଙ୍କ ସାଙ୍ଗମାନଙ୍କୁ। ଆଉ ବିସ୍କୁଟ କୁ ନାଇଁ ଜମି ହେବାନ ଇଚି ହାନପା ସେନ ପେଜୁ ବହୁତ ଦୁଃଖ ଦେଖାଯାଉଛନ୍ତି ତାଙ୍କ ସାଙ୍ଗମାନଙ୍କୁ। ସେ ଭୁଲିଗଲେ, ବାଟ ବଣାଇଛନ୍ତି, ସେ ଏକଲା ଅଛନ୍ତି ନା। ଆଉ ଦେଖନ୍ତୁ ନା ସେନ ଆମେ ତାକୁ ଧାନ ଦେଇଛୁ, ସେ ଧାନ ଖାଉଛନ୍ତି। ଦେଖନ୍ତୁ ଏଇ ବଣରେ ଆମର ମାଙ୍କଡ଼ ନାହାନ୍ତି, କୁଆଡ଼ୁ କେଜାଣି ଆସିଥିଲେ। ଆଉ ଦାଦି କହିଲେ ଗିନେ ଆଗୁଲେ ଗିନେ ଆଗୁଲେ ଭେଣ୍ଟି। ସାଙ୍ଗମାନେ କେତେ ଦୁଃଖରେ ବସିଛନ୍ତି, ଆମ ଗାଁକୁ ସେ ଆସିଛନ୍ତି ବହୁତ ଦୂରରୁ, ସେ ଏକଲା ଅଛନ୍ତି। ଯା ସବୁ ବହୁତ ଦୁଃଖ ହେଇନା, ଟିକେ ପାଣି ଦେଇଛୁ। ମାଡି ଯେତେ ଆଗୁଲେ ମାଡି ଯେଉଁ ଆଗୁଲେ ଯେଉଁ ଯେମିତି ରେଙ୍ଗି ହେଇଥିନେ ବୁଗି ପାଣି ଏକ ପାଇଟି ଏଣ୍ଡ ଆସୁଲ ତେ କରେ ତ ଉଡ଼ନ୍ତି ଆନାମ ତ ନାନି ଉଡ଼ାଏନା। ସେ ଖେଳୁଛି ଆମ ଡବାରେ ଏଇନା, ଦେଖନ୍ତୁ ସାଙ୍ଗମାନେ କେତେ ମଜା ଲାଗୁଛି ତାଙ୍କୁ, ଥଣ୍ଡା ଲାଗୁଛି ବୋଧେ। ଆମ ଟୁଲ ଫଳକୁ ଖାଉଛନ୍ତି ସେ, ଦେଖନ୍ତୁ କେତେ ହନ କଲ ଏନୁ ତେ ଶୁକୁଇ ତେନେ କା ଚି କେ ଦେ ସୁତେ ବାୟା ରାଗୁଲେ ନେ ଖରାରେ ସେ ଆସିଛି ଆମ ଗାଁକୁ। ଦେଖନ୍ତୁ ଆମ ଘର ପାଖରେ ଅଛି ଜୟ ମାଇଁ। ହୁଆ ସେନ ଯେଉଁ
Kore gutali. Utar roki ye. Toy nante. Gawe nante. Dekon tu pani re kemti khaluchi mate bahut maja laguchi ro. Kisa dharu janti na kon. Apan mane dekhi paribe. Kete sundor se khaluchanti sei pani re. Kintu dukho laguchi se class chanti. ତାଙ୍କ ସାଙ୍ଗମାନଙ୍କୁ କୁଆଡ଼େ ହଜେଇ ଦେଲେ ଦେଖନ୍ତୁ ବହୁତ ଦୁଃଖ ଲାଗୁଛି ମୋ ପାଖରେ ସେ ଖେଳେ ହେଉଛନ୍ତି ଆମର ଲୋକମାନେ ଆମ ଗାଁର ଲୋକମାନେ ସମସ୍ତେ ଅଛନ୍ତି ଦେଖିବା ପାଇଁ ମାଙ୍କଡ଼କୁ ଦେଖିବା ପାଇଁ ଦେଖନ୍ତୁ ସମସ୍ତେ କେମିତି ମଜା ନେଉଛନ୍ତି କୁକୁର ସାଙ୍ଗରେ ବର୍ତ୍ତମାନ ଲଢ଼େଇ ଥିବେ ଦେଖନ୍ତୁ ଦେଖନ୍ତୁ ଲୋକମାନେ କେତେ ଆଣନ୍ତି ସବୁ ଡରିକି ଜାଣି କାଇ ଯାଉଛ ପଡ଼େ ହଁ ନା ସେ ମଜା ନେଉଛି ହେଲା ମାର ଆମକେ ତଲେଇ ମାର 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 ସାବ ଲିକେ ମାରତେ ସାମିରେ ମାର ବେଇ ଆ ନା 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 ଧର ନା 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 ପୁରା ଦୌଡ଼ିକି ପଳେଇଗଲେ ସବୁ ପୁରା ଲୋକମାନେ ଦୌଡ଼ିକି ପଳେଇଗଲେ କେତେ ମଜା ଓ ଚାଲ।